না না নমস্কার কি ওরে কুকুরুনি জবনি জরানি জবনি কা মাল যা কা তো মান তুই না কা মোকানি কথা কইবি চুরি খাইবা হ্যাঁ কি ওরে কালি আইও কিটা ডেন আ বাবা কা লিখলো কি ওরে ও মানে মা মরবি কি বুড়িবা পলে আসিল ভাই তো দেখান তো বর্তমান তুপি এবে আসিলা স্কুল লো বউ তাঙ্কর এটি অপেক্ষা করিছিলে বউ কাক অপেক্ষা করিছিলে এবে মতে কই মু আজি বিনি বাপে সঙ্গে যিবি একা কথা কোন বাপে ঠিয়া যে দেখছাল রে দেখি সাইলাই না সিয়ে মতে কই গলা তুই যা মু বাপে সঙ্গে যিবি হ্যাঁ এটি দেখিছ না আগের ওটা কুড় দেখিছ মানে আগের দেখিলে আগের কুড় দেখিলো এই কাক দোকান কা দোকান গলা কুড়িয়া পাখেরে তা মঝিরে বাপু কেঙ্কা দোকান কি আচ্ছা কইলাম কইলি বউটি কাকু অপেক্ষা করছেন না না নমস্কার গাঁ ভিতরে যদি মোর ননা হিসাব জনিয়ে হেবে বোধে এই লোকটি আউ সব অলগা সব হিসাবরে সত কথা ନନା ବିଲ ରୁଆ ରୁଇ କାମ ସରିଲାଣି ବୋଉ ମୋ ଝିଅକୁ ଦେଖ ସେ ରାଗିକି ପଳେଇଲାଣି ଯାଇ କୋଉଠି ହେଲାଣି ଦେଖନ୍ତୁ ମୋ ଝିଅ ଚାଲି ଚାଲି କୋଉଠି ମାନେ କ୍ୟାମେରା ଲେନ୍ସ ବି ପାଉନି ଆମେ ଏଠି ପ୍ରସାଦ ସାଙ୍ଗରେ କଥା ପ୍ରସାଦ ସାଙ୍ଗରେ ଗପିବା ମାନେ ସବୁ କାମ ଡେରି ହବ ଚାଲ ଯିବା ଘରେ ନାଇଁ ସେ ବା କହିଲା ମୁଁ ଯିବି ଗାଡ଼ିରେ ମୋ ଝିଅ ତାର ଆଗରେ ଯାଇ ଘର ପାଖରେ ପହଞ୍ଚିଲାଣି ତ କାଲିଠୁ ଆଉ କେହି ପୁଫିକି ଯିବେନି ଆଣିବା ପାଇଁ ସବୁ ଏକୁଟିଆ ଏକୁଟିଆ ସେ ଆସିବ ଆଉ ସ୍କୁଲ କେହି ନେବେନି ଛାଡ଼ିବା ପାଇଁ ବି କେହି ଯିବେନି ଆଣିବା ପାଇଁ ନା ଆରେ ଗାଡ଼ିରୁ ଓହ୍ଲେଇଲା ମୁଁ ସେଠୁ ଆସୁଛି ହେଲା ବୋଉ ସେଠି ଅପେକ୍ଷା କରିଛନ୍ତି ବାଡ଼ି ପାଖରେ ଆଣିବା ପାଇଁ ସେଠି ପ୍ରଶାନ୍ତ ସାଙ୍ଗେ କଥା ମୁଁ ବୁଲି ଚାଲିଲା ପୁପି ଆସିକି ଆମ ଗଡ଼ାରେ ମୁଁ ଦେଖୁଛି ସାଲେପୁର ବି ଚାଲି ପଳେଇ ଆସିବ ଅଧଘଣ୍ଟା ଭିତରେ ଆମେ ସେଟା ଟିକେ ଦୁଇ ମିନିଟ ମିନିଟ କଥା ହେଇଛୁ କି ନାଇଁ ମୁଁ ଚାହିଁଲା ବେଳକୁ ପୁପି ଆଉ ନାହିଁ ବହୁତ ସ୍ପିଡ ଚାଲି ତାର ହାଇଟ୍ ସିନା କମ କିନ୍ତୁ ମାନେ ଷ୍ଟେପ୍ ପକଉଛି ସାଇ ସାଇ କଣ ଦେଇଛନ୍ତି ସତରେ ଆଜି ପରୀକ୍ଷା ସରିଗଲା ନା ଆର ଗୁରୁବାର ସରିବ ଗୁରୁବାର ସରିବ ଆର ବୋଉ ଭେଣ୍ଡିଟାକୁ କାଇଁ ଧୋଇକିରି କାଟନ୍ତି କୁହ ଭେଣ୍ଡି ଧୋଇ ନ କାଟେ ନା ନାଳ କ'ଣ କରିବ ଭେଣ୍ଡି କଖାରୁ ଜହ୍ନି ସଜନା ଶାଗ ଆଜି ଭଜା ତ ଆଜି ଭେଣ୍ଡି କଖାରୁ ଆଉ ସଜନା ଶାଗ ତା ସାଙ୍ଗରେ ଜହ୍ନି ବି ପଡ଼ିବ ଆଜି ଭଜା ଯିବ ସଜନା ଶାଗ ଦେଖନ୍ତୁ ପୁରା ବହୁତ ସୁନ୍ଦର ସୁନ୍ଦର ଶାଗ ଆଜି ବୋଉ ସକାଳୁ ସକାଳୁ ଆଣିଛନ୍ତି କଷି ଶାଗ ଜଣେ କହିଥିଲି ସେ ଦେଇଗଲା ତା ଦେହରେ ହେଇଥିବ କ'ଣ କଲା ସମୟ ଡିମ୍ବ ନାଇଁ ହେଇନି ମାନୁ ସେପଟରେ ନେଇକି ତାଙ୍କର ସଜନା ଶାଗ ବାଛିଲେଣି ତୁମେ ମାମା ସାଙ୍ଗରେ ସାହାଯ୍ୟ କରିଦିଅ ବାଛିବା ପାଇଁ 15-20 ମିନିଟ୍ ଲାଗିବ ପୁପି ଟିକେ ମାମାକୁ ଟିକେ ସାହାଯ୍ୟ କରିଦିଅ ହଁ ମୋ ଝିଅ ସାହାଯ୍ୟ କରିବ କରିଦିଅ ନା ଟିକେ ଖାଇଦେବା ବେଳାବେଳି ମୁଁ ବି ଦୁଇଟା ପଖାଳ ଖାଇବି କାହିଁକି ନାଇଁ ନାଇଁ ମୁଁ ଦୁଇଟା ଖାଇବି ରାତିରେ ଦେଖାଇବୁ ଆନେ ଗଲା।
खाद्य को अधिक आसी जाएगा गैस नष्ट हो जाए ये नष्ट हो जाए विटामिन नष्ट हो जाए मुझे ना पढ़े दिन रात रे हम परिवार रे गैस मुरा भी अटंती बा তুমি বাপা কে লিখল ভাই চড়ে গ্যাস বাউঙ্গারে বসা করি রহে তাড়া বাউঙ্গারে আসব লিখে যাডি খাও ধন্যবাদ কেতে মার গাউন টিকে দেখে টিক টিক কর গ্যাস প্রাণী মাংসাসি প্রাণী মাংসাসি প্রাণী হ্যাঁ স্যার পকোড়া খাই বলছে এটা মুথরাটা মুড়ি দিলে সেটা টপলি খাই দিলা কি করে ବୋଉ ଶାଗ କୋଉଠୁ ଆଣିଛ ଏମିତି କଷି କଷି ମାଛ ବନ୍ଧନୀ ପଡିଛି ମାଛ ମାଂସ ଅଣ୍ଡା ଗ୍ୟାସ ଉଦ୍ଭିଦ ଜଳଜ ପ୍ରାଣୀ ଜେଜଙ୍କ ଟ୍ୟୁବେଲ ଟା ଆମରି ଭଳିଆ ଅବସ୍ଥା କାଲି ଜ୍ୱର ହେଇଛି ମାଲୁ ଭାତ ଖାଇନି ଆଜିଟା ପଖାଳ ଖାଇ ଆପଣଙ୍କର ସରିବନି କି ବସା ଚିକଣ କରି ବାଛୁ ଯେ ରସୁଣ ପକେଇ ତାକୁ ପୁରା କଟକଟ କରି ବାଛି ଦିଅ ଭାଜି ଦିଅ ଆଜ୍ଞା ତେଲ ଟିକେ ପକାନ୍ତୁ ନା ତା ଦେହରେ କଡ଼େଇରେ ଲାଗିଗଲାଣି ସେ କ'ଣ ଗିନାରେ କ'ଣ ଅଧିକ ଲାଇସେନ୍ସ ଅଛି ନା ମୋ ଝିଅର ସାଇକେଲଟି କିଣା ହେଇଛି ତା ଜନ୍ମଦିନରେ କିଣା ହେଇଥିଲା ସାଇକେଲଟି ସେତିକିବେଳେ ଟିକେ କିଛି ଦିନ 8-15 ଦିନ ଖଣ୍ଡେ ସାଇକେଲ ଚଲେଇନି ତ ଗଡ଼େଇଛି ଚଲା ଶିଖିନଥିଲା ଏବେ ଟିକେ ଚଲା ଶିଖିଛି ମାନେ ଚଲେଇ ପାରିବ କିନ୍ତୁ ସେ ଚଲଉନି ବର୍ଷା ଦିନ ହେଇଯାଇ ପଞ୍ଚଥରେ ବାପା ପଇସାକୁ ତୁମେ ବ୍ଲକ୍ କରିକି ପକେଇଦେଲ ନା ଆଜ୍ଞା ଆପଣଙ୍କର କୋଉ ଷ୍ଟପେଜରେ ପହଞ୍ଚିଲେ ଆପଣ ଜାଣିନ ଗାଡି କୋଉଠୁ ଆସିଲା ଆସି ପହଞ୍ଚିଲା କୋଉଠି ଦେଖନ୍ତୁ ଫାଇନାଲି ଆମର ଏଠି ଭଗବାନ ମୁଁ କହିଲି ତେଲ ବହୁତ କମ ଅଛି ଆଉ ଟିକେ ପକାଅ ସେ ଯାହା ତେଲ ଥିଲା ରାଗିକି ଅଜାର ଦେଲେ ବହୁତ ସୁନ୍ଦର ଭାବରେ ମାନୁ ଶାଗ ଟିକୁ ଭାଜିଛନ୍ତି ଦେଖନ୍ତୁ ସବୁ ପ୍ରକାର ପରିବା ପକେଇ ସଜନା ଶାଗକୁ ଭଗ ହେଉଛି ଆମେ ଜାଣିଛୁ ଆମେ ଆଖିକି ଦେଖାଯାଉଛି ଜଳ ଜଳ ହେଇକି ଆମେ କହିଦେଇପାରିବୁ କ'ଣ କ'ଣ ପଡ଼ିବ ଜହ୍ନି ଭେଣ୍ଡି କଖାରୁ ନଡ଼ିଆ ଆଉ ଶାଗ ତା ସାଙ୍ଗରେ ପଡ଼ିଛି ରସୁଣ ଏଇଆ ତ ଏଇଟା ହେଲା ସ୍ପେଶାଲ ଶାଗ ଭଜା ମାନଙ୍କର ସଜନା ଶାଗ ଭଜା ଶାଗ ପ୍ରେମୀ ଭାରି ମାନୁ ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି ପଖାଳ ଶାଗ ଏଇଟା ହେଲା ସ୍ପେଶାଲ ଖାଦ୍ୟ ସାରା ଓଡ଼ିଶାର ଲୋକମାନେ ଭଲ ପାଆନ୍ତି ପଖାଳ ଭାତକୁ ଶାଗ ଏଇଟା ପୁରା ଖାଣ୍ଟି ଓଡ଼ିଆ ଘରର ଖାଦ୍ୟ ଏଇଟା ତ ଦେଖନ୍ତୁ ମାନୁ ତାଙ୍କର ଏଠି ଖାଉଛନ୍ତି ଭାତ ଡାଲି ଆଉ ଶାଗ ଭଜା ତା ସାଙ୍ଗରେ ଆଉ କ'ଣ କରୁଛନ୍ତି ନା ଆଉ କ'ଣ କିଛି ନାହିଁ ଆଳୁ ଚକଟା ତ ମୋର ଦେହ ବହୁତ ଜୋର ଖରାପ ହେଇଥିଲା 2 ଦିନ ହେଲାଣି ଜ୍ୱର ହେଇଥିଲା
ମତେ ଭଲ ଲାଗୁନି ପାଟିକି ମୁଁ ତାଙ୍କୁ କହିଥିଲି ଯେ ଭାତ ଖାଇ ମତେ ଆଜି ଭାତ ଖୋଇ ଦେଇନାହାନ୍ତି ମାନୁ ଆଉ ବୋଉକି ମିଶି ଦୁଇ ଜଣ ଯାକ ମିଶିକି ମତେ ଆଜି ଭାତ ଖୋଇ ଦେଇନାହାନ୍ତି କହିଲେ ନାଇଁ ତୋର ମେଡ଼ିସିନ ଖାଉଛୁ ଜ୍ୱର କମିନି ପୁଣି ଜ୍ୱର କାଳେ ଆଉ ଥରେ ହବ ଲେଉଟିବ ଜ୍ୱର ସେଥିପାଇଁ ତୁ ଭାତ ଖାଆନା ତ ଏଇ ହେଲା ଏକୁଟିଆ ଏକୁଟିଆ ଖାଉଛନ୍ତି ଏଇ ହେଲା ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଦେଖ ମୁଁ ଖାଇଛି ଭାତ ପଖାଳ ଖାଇଥିଲି ଆଉ ସେପଟରେ ବୋଉ ତାଙ୍କର ଫୁକିଆ ମତ ଗାମୁଛା ପକେଇକି ଖାଉଛି ଭାତ ହାତ ଚାଟିକିରି ଗିନା ଚାଟିକି ଖାଇଦେବ ମୋ ଝିଅ ଏପଟରେ ବୋଉ ତାଙ୍କର ସିମେଇ କରିଲେଣି ତାକୁ ମୁଁ ଖାଇବି ଭାତ ଯାଇ କାଲି ଖାଇବି ଦୁଇ ଦିନ ଭାତ ଖାଇବା ବନ୍ଦ ହେଇଗଲା ମତେ ଯେମିତି ଦୁଇ ବର୍ଷ ଭଳିଆ ଲାଗିଲାଣି ବୋଉ ତାଙ୍କର ଛେଚିଲେଣି ଗୁଜୁରାତି ଏଟା ହେଲା କୁନି ହେମଦସ୍ତା ଏଟା ମାନୁ ଆଣିଥିଲେ ଗୋଟେ କୋଉ ଯାତ୍ରାରେ ଭଲ ହୋଇଛି ଆଜି ସବୁ ଥଣ୍ଡା ପାଇଁ ବର୍ଷା ହଉଛି ବୋଲି ଆମ ବିରାଟ ଛୁଆ ମାନେ କୁଆଡେ ଯାଇନାହାନ୍ତି ସମସ୍ତେ ଆଜି ଘରେ ଅଛନ୍ତି ଦୁଇ ତିନି ଦୁଇ ପାଞ୍ଚ ଏକ ଛଅ ଆଉ ତିନିଟା କୁଆଡେ ଯାଇଛନ୍ତି ପୁପି ସିମେଇ ଖାଇବାରୁ କାହିଁକି ଖାଇବନି କି ଏବେ ସାର ଆସିଯିବେ ଟ୍ୟୁସନ୍ ହବ ନା ଏବେ ହାତ ଧୁଅ ସାଙ୍ଗଟା କାହିଁ ଚାଟୁଛ ଯା ହେଇଗଲାଣି ପକେଇଲ ତା ସାଙ୍ଗେ ଲୁଣ ବି ଟିକେ ପଡ଼ିଲା କାହିଁକିନା ଜରୁଆ ଜ୍ୱର ହେଇଗଲା ବେଳକୁ ପାଟିକି ଜମା ଭଲ ନାହିଁ ଖାଲି ପିତା ପିତା ଲାଗୁଛି ଦେହରୁ ଖାଲି ଝାଳ ବୋହୁଛି ସେ ଝାଳ ଗୁଡ଼ା ମାନେ ଗୋଟେ ଅଲଗା ପ୍ରକାର ଗ୍ୟାସ୍ ହେଉଛି ଚାକିରାଣୀ ଯାଅ ବାସନ ଧୋଇବ ଚାକିରାଣୀ ଯାଅ ବାସନ ଧୋଇବ ଯାଅ ଚାକିରାଣୀ ଶୁଭୁନି ମଜାରେ କହୁଛି ରାଗୁଛ କି ଚାହିଁଲ ଚାହିଁଲ ଟିକେ ହସିଦିଅ ଟିକେ କାନ ଦୋଷ ଅଛି ଟିକେ ତାହେଲେ ଶୁଭୁନି ଆଚ୍ଛା ତାହେଲେ ଗୁଡ୍ ମୁଁ କଣ କହିଲୁ ମୁଁ ଶୁଭିନି ଚାକିରାଣୀ କେତେ ଡେଞ୍ଜରିୟସ କଥା ମୁଁ କହିଲିନି ତାଙ୍କୁ ଶୁଭୁନି ସେ କହୁଛନ୍ତି ଚିଙ୍ଗୁଡ଼ି ଖାଇବା କଥା କହିଲେ କହୁଛନ୍ତି ଶୁଭୁନି କାଲି ବୁଧବାର ଅଛି କୁକୁରୁଣୀ କଣ କହୁଛ ପୁପି ମାମା ଗୋଟେ ପକେଇଥିଲେ ହଁ କେମିତି ହେଲା ନା ହେଣ୍ଡେଲଟା ବଙ୍କା ଅଛି କୋଉଠି ସାଇକେଲକୁ ମାମା ପକେଇଛି ଜଲେଇକି ସେ ଯୋଉ ଦୁଇ ତିନି ମାସ ତଳେ ଯୋଉ ଦୁଆରେ ଏମିତି ମନ୍ଥୁଥିଲ ମା ଝିଅ ସେଇଆ ହେଇଛି ହେଣ୍ଡେଲ ବଙ୍କା ଅଛି ଏ ଯୋଉ ମାନୁ ସେ ସାଇକେଲ ସେ ଇଏ ଗୁରା ଖୋଲୁ ନା କାହିଁକି ସେ ଯୋଉ ଜରି ଫରି ଗୁରା କଣ ଖରାପ ପାଣି ଖାଇକିରି ତା ଭିତରେ ଜଙ୍ଗ ଲାଗିଯିବ ପାଣି ବର୍ଷା ଚିଟ ବର୍ଷା ପାଣି ଲାଗିକିରି ତା ଭିତରେ ସବୁ ଖରାପ ହେଇଯିବ ରଷ୍ଟ ହେଇଯିବ ତ ଖୋଲି ଦିଅ ଖୋଲିକିରି ବରଂ ଯଦି ନ ଚଲଉଛ ରଖିଦିଅ ସେପଟ ଘରେ ତାକୁ ଆଣିଲ ଖୋଲିବା ଆଣ ଛୁରୀଟା ଆଣ ଏଇଟା ମୁଁ ଆଉ ଦେଖିନି ମୁଁ କହିଲି ଏମିତି ଏଇଟା ଖରାପ ହେଇଯିବ ଏଇ ଯୋଉ ପଟି ଲାଗିଛି ପାଣି ଲାଗିଲେ ଖରାପ ହେଇଯିବ ଖରାପ ହେଇଯିବ ତାକୁ ରଖିଦେଇକି ପୋଛି ପାଚି ଦିଅ ଖୋଲି ଦିଅ ତାକୁ ସବୁ ସାଇକେଲ ଆସିଲାଣି ଛଅ ମାସ ହେଲାଣି ସେ ପଟି ବି ଚିରା ହେଇନି ମାନେ ଏମିତି ଚଲାଳି ମୋ ଝିଅ ସାଇକେଲ ଚଲାଳି ଏ ସିଏ କ'ଣ କଲର୍ ଛାଡ଼ି ଯିବ ଛୁରୀ ପୁରୁ ଖୋଲି ଦିଅ ସବୁ ଖୋଲି ଖାଲି ଦିଅ ଜମା ଖରାପ ହେବନି ସେ ଘରେ ରଖିଦିଅ ସେ ଚଲଉନି ବାଟ ଘରେ ରଖିଦିଅ ତାକୁ ଖୋଲି ପାରିଲନି ତୁମେ ତୁମକୁ କହିଲା ପରେ ପଇସାଟା କାମ ଖରାପ ହେଲେ ତୁମେ ପଇସା ନବ ଏମିତି ତୁମେ ପଇସା ନେଲା ବୋଲା
ए हैंडल लग मानु तुम्हें कोड़ी पक्के ही मंका कर चो सत्ता बता गो टोटल मो राई कलो पक्के नहीं मुझे छोटा छोटा हैंडल तो वर्तमान देखा तो सीमेंटी पूरा ही जाई जी खीरा सॉरी वाला करो क्या खाए वहाँ तक करो क्या खाए वहाँ तक ओके प्रगति खीरा कोड़ी और खुरु है लानी ये कोरुआ तार सब दिन तो के कंपनी बाहर कर की पैकिंग कर छाडू छी वो कोला असी कोरस कर हाडी कोला कर छ पुपी कोरुआ खाइलु बिंचना आने आ बिंचना आनी बुटे बिंचीबु आ तू कोरुआ खाइतु तो मामा बिंचू पुझियो कोरुआ खाइतु तुमे बिंचो बापा बापा खाइबे की होरे मामा जोर करते रे बापा मामा ଆଠ ବର୍ଷ ବୟସରେ ଆଠ ଫୁଟ ହାଇଟ୍ 20 କିଲୋ ଓଜନ କହୁଛି ନା 15 କିଲୋ ହେଇଛି 20 କିଲୋ ଜବ୍ ତ 20 କିଲୋ ତ ଦେଖିଲା ଲାଜ ମାଡିବ ତମେ ଲାଜ ମାଡିବ ବୋଲି କହୁନା ହାଇଟ୍ ମୁଁ ଦେଖିନି ଲାଜ ମାଡିବ ବୋଲି ପା କହୁନା ମାମା ଦେଖିନି କହୁଛି ହାଇଟ୍ଟା ମୁଁ ଦେଖିନି ଓଜନଟା ଦେଖିଲା ଉଚ୍ଚତାଟା ଦେଖିଲନି କେମିତି ସେ ଲାଜ ମାଡିବ ବା ସେଥିପାଇଁ କହୁନି କାହିଁକି ହାଇଟ୍ ବାଲା ଝିଅଟା ନା ମୋର ସିଏ ପଚାରିଥାନ୍ତୁ ଗୁରୁବା ମୋର ଉଚ୍ଚତାଟା କେତେ ଅଛି କାରଣ ବୋଉ ବାପା ମୋର କୁହନ୍ତି ମୋ ଝିଅ ବହୁତ ଉଚ୍ଚା ସେ ତା ବୟସ ଅନୁସାରେ ଅତି ବେଶୀରେ ତୁମର ହାଇଟ୍ ହବ ସେ ତା ମାମା ଉଚ୍ଚା ବି ହବନି ତା ମାମା ତାହେଲେ 5 ଫୁଟ 2 ଇଞ୍ଚ 3 ଇଞ୍ଚ ଅଛି ହେଇଯାଇଛି ନା ଖାଇଦେବା ମତେ ଜ୍ଵର ହେଇଛି ମୁଁ ଏଇଠା ବି ଖାଇବା କଥା ନୁହେଁ ନହେଲେ ବାପାଙ୍କୁ ହେଇଛି ପୁଣି ଝିଅକୁ ହବ।